to all the Odia medium students of class 7. Previous କ୍ଲାସ୍ରେ ଆମେମାନେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୋୟଶାଳ ଏବଂ ଯାଦବ ବଂଶ ସମ୍ବନ୍ଧରେ ଜାଣିବା। ଭାରତର ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବହୁତ ଗୁଡ଼ିଏ ରାଜବଂଶର ଉତ୍ଥାନ ଘଟିଥିଲା। ସେଥିମଧ୍ୟରୁ ଏହି ରାଜବଂଶ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ଉତ୍ତରରେ ପ୍ରତିହାର ମାନେ ଶାସନ କରୁଥିବା ବେଳେ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୋୟଶାଳ ଏବଂ ଯାଦବ ବଂଶର ଶାସକମାନେ ଶାସନ କରୁଥିଲେ। ତାହେଲେ ପ୍ରଥମେ ଉତ୍ତର ଦିଗରୁ ଆମେ ଜାଣିବା, ପ୍ରତିହାର ବଂଶ ସମ୍ବନ୍ଧରେ ପଢ଼ିବା। ପ୍ରତିହାର ମାନେ ଥିଲେ ଏକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାରର ଅର୍ଥ ଜଗୁଆଳି। ସେତେବେଳେ ଭାରତର ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ଏହି ବୈଦେଶିକ ଶତ୍ରୁମାନଙ୍କୁ ପ୍ରତିରୋଧ କରିବା ପାଇଁ ସେଠାରେ ଜଗୁଆଳି ହିସାବରେ ଏମାନେ ଥିବାରୁ ପ୍ରତିହାରମାନଙ୍କର ସେହିଭଳିଆ ନାମକରଣ ହୋଇଛି ବୋଲିକି ଅନୁମାନ କରାଯାଏ। ଏହି ପ୍ରତିହାରମାନଙ୍କୁ ଗୁଜର ପ୍ରତିହାର ବୋଲି ମଧ୍ୟ କୁହାଯାଏ। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନ୍ୟତମ। ପ୍ରଥମ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ଯୁଦ୍ଧ ରାଜ୍ୟ ଜୟ ଦ୍ୱାରା ସେ ଗୋଟେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଅର୍ଥାତ୍ ପ୍ରଥମ ମିହିର ଭୋଜ 840ରୁ 890 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ, ଦୀର୍ଘ 50 ବର୍ଷ ଧରି। ପ୍ରଥମ ମିହିର ଭୋଜଙ୍କ ପରେ ତାଙ୍କ ପୁତ୍ର ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ, 18 ବର୍ଷ କାଳ। ମହେନ୍ଦ୍ରପାଳ ବଙ୍ଗକୁ ଅଧିକାର କରି ତାକୁ ନିଜ ସାମ୍ରାଜ୍ୟରେ ମିଶେଇଥିଲେ। ଆଉ ପ୍ରତିହାରମାନଙ୍କର ରାଜଧାନୀ ଥିଲା କନୌଜ। ପ୍ରତିହାରମାନଙ୍କର ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ, ପଶ୍ଚିମରେ କାଥିଆବାଡ଼ା ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପ୍ରତିହାରମାନେ ବିଷ୍ଣୁ ଆଉ ସୂର୍ଯ୍ୟଙ୍କର ଉପାସକ ଥିଲେ। ପ୍ରତିହାରମାନେ ତାଙ୍କ ରାଜ୍ୟ ଦରବାରରେ ବହୁ କବି ଏବଂ ବିଦ୍ୱାନମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ରାଜଶେଖର ଥିଲେ ଅନ୍ୟତମ। ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ରଚନା କରିଥିଲେ।